ସାଙ୍ଗମାନେ, ଗୋଟିଏ ଥରର ଘଟଣା। ଭଗବାନ ବୁଦ୍ଧ ତାଙ୍କର କିଛି ଶିଷ୍ୟମାନଙ୍କ ସହ ରାମପୁର ନାମକ ଗ୍ରାମକୁ ପ୍ରବଚନ ଦେବା ପାଇଁ ଯାଉଥିଲେ। ତେବେ ରାସ୍ତାରେ ସେ ଏବଂ ତାଙ୍କ ଶିଷ୍ୟମାନଙ୍କୁ ଛୋଟ ଛୋଟ ଗାତ ହୋଇଥିବା ଦେଖାଗଲା। ସେହି ଗାତକୁ ଦେଖିକରି ସବୁ ଶିଷ୍ୟମାନେ ଚୁପ୍ ଥିଲେ, କିନ୍ତୁ ସେଥିମଧ୍ୟରୁ ଜଣେ ଶିଷ୍ୟ ନ କହି ରହିପାରିଲା ନାହିଁ। ସେ ଭଗବାନ ବୁଦ୍ଧଙ୍କୁ ପଚାରିଥିଲେ ଯେ, ସ୍ୱାମୀଜୀ, ରାସ୍ତାରେ ଏତେ ଗାତ କାହିଁକି ଖୋଳାଯାଇଛି? ଏହାର କାରଣ କ'ଣ ଅଛି ଏବଂ କିଏ କରିଛି? ତେବେ ଭଗବାନ ବୁଦ୍ଧ ହସିକି ସେହି ଶିଷ୍ୟକୁ ଏହା କହିଥିଲେ ଯେ, କୌଣସି ବ୍ୟକ୍ତି ଏଠାକୁ ପାଣିର ଅନୁସନ୍ଧାନରେ ଆସିଥିଲା। ଯେତେବେଳେ ତାକୁ ଗୋଟିଏ ଜାଗାରୁ ପାଣି ମିଳିନଥିଲା, ତେବେ ସେ ଦ୍ୱିତୀୟ ଜାଗାରେ ଗାତ କରିଥିଲା ଏବଂ ଯେତେବେଳେ ଦ୍ୱିତୀୟ ଜାଗାରେ ପାଣି ମିଳିନଥିଲା, ତେବେ ସେ ତୃତୀୟ ଜାଗାରେ ଗାତ ଖୋଳିଥିଲା ଏବଂ ସେ ଏମିତି କରି ବହୁତ ସାରା ଗାତ ଖୋଳି ଦେଇଥିଲା, କିନ୍ତୁ ତଥାପି ତାକୁ ପାଣି ମିଳିନଥିଲା। ଯଦି ସେ ଅଲଗା ଅଲଗା ଜାଗାରେ ଗାତ ଖୋଳିବା ବଦଳରେ ସେ ଯଦି ଗୋଟିଏ ଗାତ ଖୋଳିବାରେ ନିଜର ଧ୍ୟାନ ଲଗାଇଥାନ୍ତା, ତେବେ ତାକୁ ପାଣି ମିଳିପାରିଥାନ୍ତା। ଏଥିପାଇଁ କୁହାଯାଇଥାଏ ଯେ, ଅଲଗା ଅଲଗା ଜାଗାରେ ନିଜର ଧ୍ୟାନ ଲଗାନ୍ତୁ ନାହିଁ, କେବଳ ଗୋଟିଏ ଜାଗାରେ ଧ୍ୟାନ ଲଗାନ୍ତୁ। ନିଜର ପୁରା ଧ୍ୟାନ କେବଳ ଗୋଟିଏ ଲକ୍ଷ୍ୟ ଉପରେ ରଖନ୍ତୁ। ଅଲଗା ଅଲଗା ଜାଗାରେ ଧ୍ୟାନ ଦେଲେ ତେବେ ତୁମକୁ କିଛି ବି ହାସଲ ହେବ ନାହିଁ। ତେବେ ଇଏ ଥିଲା ଗୋଟିଏ ଛୋଟ କାହାଣୀ। ବର୍ତ୍ତମାନ ଆପଣ ଧ୍ୟାନର ସହ ନିଜ ସ୍କ୍ରିନ୍କୁ ଦେଖନ୍ତୁ। ଏହା ହେଉଛି ଯେକୌଣସି ଏକ ପ୍ରୋଜେକ୍ଟ, ଯେଉଁଥିରେ ଆପଣଙ୍କୁ ସକ୍ସେସ୍ ହେବାର ଅଛି ଏବଂ ଏଠାରେ ଅଛି ସକ୍ସେସ୍। ଏବେ ଏଠାରେ ଦୁଇ ପ୍ରକାର ଲୋକ ଥାନ୍ତି, ଯେଉଁଥିରୁ ଗୋଟିଏ ହୋଇଥାନ୍ତି ଯେଉଁମାନେ ଗୋଟିଏ ପ୍ରୋଜେକ୍ଟରେ କାମ କରିଥାନ୍ତି ଏବଂ ଏଠାରେ ପହଞ୍ଚିଥାନ୍ତି ଏବଂ ଯେତେବେଳେ ତାଙ୍କୁ ସକ୍ସେସ୍ ମିଳିନଥାଏ, ତେବେ ସେ ଦ୍ୱିତୀୟ ପ୍ରୋଜେକ୍ଟରେ କାମ କରିଥାନ୍ତି। ପୁଣି ସେଥିରେ ତାଙ୍କର ପୁରା ଏନର୍ଜି ଲଗାଇଥାନ୍ତି ଏବଂ ଯେତେବେଳେ ସେଥିରେ ମଧ୍ୟ ତାଙ୍କୁ ସଫଳତା ମିଳିନଥାଏ, ତେବେ ସେମାନେ ତୃତୀୟ ଜାଗାରେ ସେମାନେ ତାଙ୍କର ଏନର୍ଜି ଲଗାଇଥାନ୍ତି ଏବଂ ଏମିତି କରି ସେମାନେ ତାଙ୍କର ସବୁ ଏନର୍ଜିକୁ ଅଲଗା ଅଲଗା ଜାଗାରେ ଲଗାଇଥାନ୍ତି ଏବଂ କୌଣସି ବି ଗୋଟିଏ ଫିଲ୍ଡ ବା ଗୋଟିଏ ପ୍ରୋଜେକ୍ଟରେ ସେମାନେ ସଫଳ ହୋଇପାରିନଥାନ୍ତି। ଏବଂ ଦ୍ୱିତୀୟ ପାର୍ଶ୍ୱରେ ଥିବା ଲୋକମାନେ, ସେମାନେ କେବଳ ଗୋଟିଏ ପ୍ରୋଜେକ୍ଟରେ ତାଙ୍କର ସବୁ ଏନର୍ଜି ଲଗାଇଥାନ୍ତି ଏବଂ ଶେଷରେ ସେମାନେ ସକ୍ସେସ୍ ପାଖରେ ପହଞ୍ଚି ପାରିଥାନ୍ତି। ଏବଂ ସଫଳତା କେବଳ ଏହା ହିଁ ଚାହିଁଥାଏ। ସବୁ ଜିନିଷକୁ ଛାଡ଼ି କେବଳ ଗୋଟିଏ ଜିନିଷ ଉପରେ ଧ୍ୟାନ ଲଗାନ୍ତୁ। ଏବଂ ଯଦି ଆପଣ ସବୁ ଏନର୍ଜିକୁ ଗୋଟିଏ ଜାଗାରେ ଲଗାଇବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ, ତେବେ it's okay, କାହିଁକି ନା ଆପଣ ଗୋଟିଏ କାମରେ ଫୋକସ୍ କରିବାର ଶିଖିଗଲେ, ଯାହାକି 90%ରୁ ଅଧିକ ଲୋକ କରିପାରିନଥାନ୍ତି। ଗୋଟିଏ ଥରରେ ଆପଣଙ୍କୁ ସକ୍ସେସ୍ ନ ମିଳେ, ତେବେ ଦ୍ୱିତୀୟ ଥରରେ ଆପଣଙ୍କୁ ସକ୍ସେସ୍ ମିଳିଯିବ। ଯଦି ଆପଣ କୌଣସି ବି ଗୋଟିଏ କାମକୁ ଦୃଢ଼ତାର ସହ କରିବେ, ତେବେ ଆପଣ ଆପଣଙ୍କ ଲାଇଫରେ କିଛି ବି ହାସଲ କରିପାରିବେ, ଯଦି ଆପଣଙ୍କ ଫୋକସ୍ ଗୋଟିଏ ଜାଗାରେ ରହିବ। ତେବେ ଗୋଟିଏ ଜୀବନରେ ଆପଣ 50ଟି ଅଲଗା ଅଲଗା କାମ କରିପାରିବେ ନାହିଁ। ଲତା ମଙ୍ଗେଶକର ଗୀତ ଗାଇପାରନ୍ତି, କିନ୍ତୁ କ୍ରିକେଟ ଖେଳିପାରିବେ ନାହିଁ। ସଚିନ ତେନ୍ଦୁଲକର ଘଣ୍ଟେ କ୍ରିକେଟ ପ୍ରାକ୍ଟିସ୍ କରିପାରିବେ ଏବଂ କ୍ରିକେଟ ପ୍ରାକ୍ଟିସ୍ ସହ ଯଦି ସେ ଭାବିବେ, ମୁଁ ଗିଟାର ବଜାଇ ପାରିବି, ମୋତେ ଡ୍ୟାନ୍ସ ମଧ୍ୟ କରିବାର ଅଛି, ମୋତେ ଜବ୍ ମଧ୍ୟ କରିବାର ଅଛି, ମୋତେ ବିଜନେସ୍ ମଧ୍ୟ କରିବାର ଅଛି, ସାରା ଦୁନିଆର କାମ ଆପଣ କରି ତ ଦେବେ, ହେଲେ କୌଣସି ବି ଗୋଟିଏ ଫିଲ୍ଡରେ ଆପଣ ସକ୍ସେସ୍ ହୋଇପାରିବେ ନାହିଁ। ଯଦି ଆପଣଙ୍କୁ କୌଣସି ବି ଗୋଟିଏ ଜିନିଷରେ ମାଷ୍ଟର ହେବାର ଅଛି, ତେବେ ଆପଣ ନିଜର ପୁରା ଫୋକସ୍ ମଧ୍ୟ କେବଳ ଗୋଟିଏ ଜାଗା ଉପରେ ଦେବା ଆବଶ୍ୟକ। ଦୁନିଆର ଅଧାରୁ ଅଧିକ ଲୋକ କେବଳ ଏଥିପାଇଁ କିଛି କରିପାରିନଥାନ୍ତି, କାହିଁକି ନା ସେମାନେ ଏହା ଭାବିଥାନ୍ତି ଯେ, ମୁଁ ଏହା ମଧ୍ୟ କରିବି, ତାହା ମଧ୍ୟ କରିବି, ପୁରା ଦୁନିଆର କାମ ମୁଁ ହିଁ କରିନେବି। ଏବଂ ସେ ପୁରା ଦୁନିଆର କାମ କରିଦେଇଥାନ୍ତି, କିନ୍ତୁ ସେ କୌଣସି ବି ଗୋଟିଏ ଜିନିଷରେ ଅଧିକ କିଛି କରିପାରିନଥାନ୍ତି। ସାଙ୍ଗମାନେ, ଆପଣ ଲାଇଫରେ ଅଲରାଉଣ୍ଡର ହୋଇପାରିବେ ନାହିଁ। ଆପଣ କ୍ରିକେଟରେ ଅଲରାଉଣ୍ଡର ହୋଇପାରିବେ, ତାହା ସମ୍ଭବ, କିନ୍ତୁ ଲାଇଫରେ ଆପଣଙ୍କୁ ବ୍ୟାଟ୍ସମ୍ୟାନ୍ ହେବାକୁ ପଡ଼ିବ କିମ୍ବା ବୋଲର ହେବାକୁ ପଡ଼ିବ। ଯଦି ବ୍ୟାଟ୍ସମ୍ୟାନ୍ ହେବାର ଅଛି, ତେବେ ବୋଲିଂ କରିବା ଛାଡ଼ି ଦିଅନ୍ତୁ ଏବଂ ଯଦି ବୋଲର ହେବାର ଅଛି, ତେବେ ବ୍ୟାଟିଂ କରିବା ଛାଡ଼ି ଦିଅନ୍ତୁ। ବିଲଗେଟ୍ କୁହନ୍ତି ଯେ, ମୁଁ ମୋ ଜୀବନରେ କେବଳ ଏଥିପାଇଁ ସଫଳ, କାହିଁକି ନା ମୁଁ ବହୁତ କମ୍ ଜିନିଷ ଉପରେ ନିଜର ଫୋକସ୍ କରିଲି। ତେବେ ପ୍ରଥମେ ଆପଣ ଆରାମରେ ବସି ଏହି କଥା ଚିନ୍ତା କରନ୍ତୁ ଯେ, ଆପଣଙ୍କୁ ଫୋକସ୍ ବା ଧ୍ୟାନ କରିବାର ଅଛି ଏବଂ ତାପରେ ସେଇ ଜିନିଷକୁ ଭାବନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଫୋକସ୍ କରିବାର ନାହିଁ, କାହିଁକି ନା କେତେକ ଥର ଫୋକସ୍ ନ କରିବା ଫୋକସ୍ କରିବା ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେବେ ସାଙ୍ଗମାନେ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓର ମେସେଜ ଆପଣ ନିଶ୍ଚୟ ବୁଝିପାରିଥିବେ। ଏମିତି ହିଁ ଭିଡ଼ିଓ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।